ରାତ ଗେଲେ ଗେଲେ ପଚାରୁଛ ନାମକୁ ମୋର କେତେ ସର ଧାରେ ପଚାରୁଛ ନାମକୁ ମୋର ନାମ ନ କହିଲେ କି କରିବେ ଚିନ୍ତାକୁ ମୋର ନାମ ନ କହିଲେ କି କରିବେ ଚୁଟିକୁ ମୋର କେତେ ଗେଲେ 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 ପଚାରୁଛ ନାମକୁ ମୋର କେତେ ସର ଧାରେ ପଚାରୁଛ ନାମକୁ ମୋର କହିଲେ କି କରିବେ କି କରିବେ ଅର୍ଜୁନ ବାବୁ ନାମରେ ଭଲ ଲୋକ ନାହିଁ ମା ଏଡ଼ା ଖାତେ ପକଡ଼ା କଲେ ବୋଲା ଯଦି ନାମ ଗମନ କୁହ ସେ ଯେମିତି ଲୋକ ଏ ଝିଅ ଏ ତୁମକୁ ବନ୍ଦୀ କରି ଥାନାକୁ ନେଇଯିବେ ଲୋ ମା ଥାନା ଭାତ ଡାଲମା ପିଆଜ ମରିଚ ପେଟ ଖାଇ ଚାବୁଛି ଖାଇ ଥାନା ନାହିଁ ଲୋ ଝିଅ ପୋଲିସ ଥାନା ଓହୋ ଥାନା ଥାନାକୁ ମୋର ନାହିଁ ଏ ଡର ଥାନା ଯେ ମୋ ଘର ଥାନାକୁ ମୋର ନାହିଁ ଏ ଡର ଥାନା ଯେ ମୋ ଘର ତମେ ନା ବନ୍ଧନ କଲେ କିଛି କରିପାରିବନି ସବୁ ଥାନା ବାଲାକୁ ଦିଆ ନିଆ କରି ସେ ବା ହାତରେ କରିଦେଇଛନ୍ତି ଯଦି ଥାନା ବାଲା ସେମାନଙ୍କର ବା ହାତର ଚଉଦ ହଉଛି ତମର ଲୋକ କହି ସେ ତୁମକୁ ଫାଶି ଦେଇଦେବେ ଲୋ ଝିଅ କୋଦଳ ବୁଢା ନାହିଁ
ପ୍ରତିଭା ଜ୍ୟୋତି ବାବାଲିଙ୍ଗ ରାଜ କୈଳାସରେ ଦେଖନ୍ତ କେଳୁ ବଡ ଭାବ ଜୟ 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 ଶଙ୍କର ଗୋଟିଏ ଡଙ୍ଗରିଆରେ ଶୁଆଇ ଦେଲୁ କେମିତି ସାପକୁ ସେମିତି ଗତ ରଖିଦେଉଛି ନା ସମ୍ପୂର୍ଣ୍ଣ ହେଲେ ପୋଷା ମାନିବେନି ନାଗ ସାପ ନାଗ ସାପ ମୋଡ଼ି ହଉଛି ଏଇଟା ତ ମୋଡ଼ି ହଉ ନାଗ ସାପ ନା ଏଇଟା ନାଗ ସାପ ନୁହଁ କି ସାପଟା ଏଇଟା ପାଣି ଧନଟା ମଣିମା ମୋର ଶିର କବଳ କାଟି ଶିରଙ୍କି ମସ୍ତକ କମଳକି ବେକରୁ କାଟି ତୁମର ବେକ କାଟି ନିଆଁରେ ଫିଙ୍ଗି ଦେଲେ ଏପରିକି ମତେ ମଧ୍ୟ ନାମ ଗ୍ରାମ କହିବ ନାହିଁ ଏ ଝିଅ ଏ ମୁଁ ନା ଅର୍ଜୁନଙ୍କ ଘରେ ସବୁ କାମ କରୁଛି ନା ଝିଅ ମତେ ନାମ ଗ୍ରାମ କହିଦେଉ ନା ନାଇଁ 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 କାହିଁକି ତମେ ବୁଢା ହେଇଗଲଣି ଜଟଜଟିଆଡା ନାଟିପିଟିଆଡା କିଛି ସୁନ୍ଦର ଓହୋ ମୁଁ ଜଟଜଟିଆଡା ନାଟିପିଟିଆଡା ବୋଲି ମତେ କହିବନି ତମର ଆଜ୍ଞା ବଢିଆ ସୁନ୍ଦର ଓହୋ ମୁଁ ବୁଢା ହେଇଗଲି ଯେ ମତେ ନାମ ଗ୍ରାମ କହିବନି ଆପଣ କହୁଛନ୍ତି ଆଜ୍ଞା ବୁଝିଲେ ସିଏ କହୁଛନ୍ତି ଯେ ଆପଣଙ୍କୁ ଏକା ନାମ ଗ୍ରାମ କହିବେ ମୁଁ କେତେ ପଚାରିଲେ ମଧ୍ୟ ମତେ ନାମ ଗ୍ରାମ କହିବାକୁ ମନା କରୁଛନ୍ତି ଆଜ୍ଞା ଆଜ୍ଞା ଆପଣ ଯାଇ ନିଜେ ବୁଝିକରି ଦେଖ ଦେଖ ଅମାନିଆ ପିଲାଟାକୁ କହିଲି ନାମ ଗ୍ରାମ ନ କହିଲେ ଟିକେ ଲୁକେଇକି ରହଲ ବୋଇଲେ ତ ଖାଲି କେମିତି ଗୋଜି ହଉଛି ଦେଖୁଛ ନା ଆଜ୍ଞା ସେ ନାମ ଗ୍ରାମ କହିବାକୁ ପ୍ରସ୍ତୁତ କି ନୁହଁ ତମେ ତ କାହାକୁ ଦେଖିଲ କିଶୋରଗିରି ମତେ ଦେଖିଲ ବିଶ୍ୱ ଭଳିଆ ହଉଛ କହିଲ ଝିଅ ଏ ନାମ ଗ୍ରାମ କହିଦିଅ ଲୋ ମା ଏମିତି ଅମାନିଆ ହୁଅନି ଲୋ ଝିଅ ନାମ ଗ୍ରାମ କହିଦିଅ ମୋ ମାଟା ପରା ନାମ ଗ୍ରାମ କହିଦିଅ ନାହିଁ ଆଜ୍ଞା କେତେ ପଚାରିଲେ ମଧ୍ୟ ନାମ ଗ୍ରାମ କହିବାକୁ ମନା କରୁଛନ୍ତି ନାମ ଗ୍ରାମ କହିବାକୁ ପ୍ରସ୍ତୁତ ହୋଇଯ ନହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯ ଶିବଦେବରେ ଗଣେଶଙ୍କ ମସ୍ତକ କାଢିଥିଲେ ଏହାକୁ ମୁଁ ସେହିପରି କିନ୍ତୁ ଏ ମାୟା ଝିଅ ନହେଲେ କାହାକୁ ଖଣ୍ଡା ଆଣିବ ବା ଏ ଛୋଟ ମାର ପୁଅ ବା ନାହିଁ ରେ ଅମାନିଆ ପିଲା ନାମ ଗ୍ରାମ ନ କହିଲେ ହେଲେ ଟିକେ ଲୁକେଇକି ରହଲ ବୋଇଲେ ଗୋଜି ତ ଖାଲି ଦେଖେଇବା କା ହଉଛି ଆଉ ଦୁଧ ଶୁଣ ଶୁଣ ରୂପ ମୋର ବଚନ ମୋହର ବଚନ ଶୀଘ୍ର ପଶାଡ଼ି ଦୂର ଧରି
ଗ୍ରାମରେ ନିକଟରେ ବଳିଦାନ ଦେବି କେଡେ କଥା ହେଲା ରେ ରହିବ ଆମ ଅଚୁନର ବୋଉକୁ କିଏ କହିବ ଆଜ୍ଞା ବନ୍ଧନ କରିବି ତ ବନ୍ଧନ କରିବି ତ ଆଜ୍ଞା କାହିଁ ଆଜ୍ଞା ଦୌଡ଼ି ଦିଅ ନାହିଁ ପଘା କି ଜୋତା କି ପଲ ପକି ଦୌଡ଼ି ଦେଲେ ତ ଆଜ୍ଞା ମୁଁ ବନ୍ଧନ କରିବି ତା ବୋଲି କଣ ମୁଁ ଆମ ଘରୁ ଆଣିବି କି ହେ ରସି ଖଣ୍ଡେ ଦିଅ ମୁଁ ପିଲାକୁ ବନ୍ଧନ କରିବି।